ସାଙ୍ଗସାଥିମାନଙ୍କ ସହିତ ମିଶି ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଆମ ନିଜ ଜୀବନ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଜାକ୍ସନ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜିଆର୍ ଜାକ୍ସନ୍କୁ। ଆଜ୍ଞା, ମୁଁ ଆପଣଙ୍କୁ ଆଜି ମଦ ବିଷୟରେ କିଛି କହିବା ପାଇଁ ଚାହିଁବି। ଆପଣମାନେ ଭାବୁଥିବେ ନା, ମଦ ବିଷୟରେ କ'ଣ କହିବ? ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଠିକ୍ ବୁଝିପାରିବେ। ଆଜ୍ଞା, ମଦ, ଯଦି ଆମେ ମଦ ପିଇ ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ ଯାଉନାହୁଁ, ତେବେ ଆମେ ଘରକୁ କେମିତି ଯାଉଛେ, ଯେଉଁଠି ଜନ୍ମ ଦେଇଥିବା ଗୋଟେ ମା ରହୁଛି, ଭଲ ପାଉଥିବା ଗୋଟେ ଭଉଣୀଟେ ରହୁଛି, ସମ୍ମାନ ଦେଉଥିବା ଗୋଟେ ସ୍ତ୍ରୀଟେ ରହୁଛି, ସ୍ନେହ ଦେଉଥିବା ଗୋଟେ ସାନ ଭାଇଟେ ରହୁଛି, ସାହାରା ଦେଉଥିବା ଗୋଟେ ବୁଢ଼ା ବାପାଟେ ରହୁଛି? ସେ ବା ଆଉ ଆମକୁ କେତେ ଦିନ ସାହାରା ଦେବ? ତାଙ୍କର ବଳ ବୟସ ଗଲା ବେଳକୁ ତାଙ୍କୁ ଆମେ ସାହାରା ଦେବା କଥା, ତାଙ୍କର ଅସୁବିଧା ସବୁ ସୁବିଧା ବୁଝିବା କଥା। କାହିଁକି ନା ସେ ଯେତେବେଳେ ତାଙ୍କର ବଳ ବୟସ ଯାଏ ଭାରି, ସେମାନେ ପିଲାଙ୍କ ପରି ବ୍ୟବହାର କରନ୍ତି। ସେତେବେଳେ ଆମର କର୍ତ୍ତବ୍ୟ ତାଙ୍କର ସେବା ଯତ୍ନ କରିବା କଥା। କାରଣ ସିଏ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଏଡ଼ିଗୁଟରୁ ଏତେ ବଡ଼ କରିଛନ୍ତି, ସେ ବି କିଛି ସ୍ୱପ୍ନ ଦେଖିଥିବେ। ମୋ ପୁଅ ବଡ଼ ହେବ, ବଡ଼ ଚାକିରି କରିବ, ଭଲ ମଣିଷଟେ ହେବ, ଆମର ଅସୁବିଧା, ଅଭାବ, ଅନାଟନା କିଛି ରହିବନି। ହେଲେ ଆମେ କ'ଣ କଲେ? ହେଲେ ଆମେ କ'ଣ କଲେ? ବାପା ମାଆଙ୍କର ସ୍ୱପ୍ନକୁ ସେଇ ସ୍ୱପ୍ନରେ ରଖିଦେଲେ। ଆଜିର ଏ ସାଙ୍ଗସାଥିମାନଙ୍କ ସହିତ ମିଶି ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଆମ ନିଜ ଜୀବନକୁ ଆମେ ନିଜେ ନେଇଯାଉଛେ। ଆମେ ଭୁଲି ଯାଉଛେ, ଆମେ ଭୁଲି ଯାଉଛେ, ଆମର ଯଦି କିଛି ହେଇଯାଏ, ଆମ ବାପା ମାଆଙ୍କର ଅବସ୍ଥା କ'ଣ ହେବ, ସେମାନେ କେମିତି ରହିବେ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏବେଠୁ ନିଶା ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ଭାବୁଥିବେ, ହଁ, ମୁଁ ଆଜି ଖାଉଛି, କାଲି ଛାଡ଼ିଦେବି, ଆଜ୍ଞା, ସେ କାଲିଟା କେବେ ଆସିବନି। ଆଜି, ଏବେ, ଏଇ ମୁହୂର୍ତ୍ତରେ ହିଁ ଛାଡ଼ନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଯଦି ଆପଣମାନେ ଭାବୁଥିବେ, ମୁଁ ଆପଣମାନଙ୍କୁ ଏତେ କିଛି କହୁଛି, ମୁଁ କେତେ ଦୂର ଠିକ୍ ଅଛି, ଆଜ୍ଞା, ମୁଁ ଯାହା ନ କରିପାରିଛି, ଆପଣ ସେଇଟା କରନ୍ତୁ। ମୋର ସେଇଟା ସ୍ୱପ୍ନ। ଆପଣଙ୍କୁ ଅନୁରୋଧ କରୁଛି, ନିଶା ଛାଡ଼ନ୍ତୁ, ନିଜ ଜୀବନକୁ ନିଜେ ସୁରକ୍ଷିତ ରଖନ୍ତୁ। ମୋର ଆଜ୍ଞା ଏ ଭିଡ଼ିଓଟି କରିବାର କାରଣ, ଯେଉଁ ଭାଇମାନେ ମଦ, ଗଞ୍ଜେଇ, ଡ୍ରଗ୍ସ ପାଇଁ ପୁରା ପାଗଳ, ଆଡ଼ିକ୍ଟେଡ଼, ନିଶା ନହେଲେ ସେମାନେ କିଛି ବି କରିପାରିବେନି, ସେଇ ଭାଇମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟି। ଆଜ୍ଞା, ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଏବେଠୁ ହିଁ ନିଶା ଛାଡ଼ି ଦିଅନ୍ତୁ। ଥରେ ଭାବନ୍ତୁ ଆପଣଙ୍କ ପରିବାର କଥା, ଆପଣଙ୍କ ବାପା ମାଆଙ୍କ କଥା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କର କିଛି ସ୍ୱପ୍ନ ଥିବ ଆପଣଙ୍କ ପାଇଁ। ତାଙ୍କର ସ୍ୱପ୍ନ ଆପଣ ପୂରଣ କରନ୍ତୁ। ନିଶା ଖାଇ ବର୍ବାଦ ହେଇ ନିଜ ଜୀବନକୁ ନିଜ ହାତରେ ନିଅନ୍ତୁନି। ଆଜ୍ଞା, ମୁଁ ଆଉ ଅଧିକ କିଛି କହିବିନି। ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ବୁଝିପାରୁଥିବେ। ତେବେ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏମ୍ଜିଆର୍ ଜାକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜ୍ଞା, ମୁଁ ନୂଆକିରି ଖୋଲିଛି, ସବସ୍କ୍ରାଇବ୍ ଟିକେ କରନ୍ତୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି।